ଆପଣ କେବେ ଭାବିଛନ୍ତି କି ଯଦି ହଠାତ୍ ପୃଥିବୀରୁ ଗ୍ରାଭିଟି ହଟିଯାଏ ତେବେ କ'ଣ ହେବ? ମଣିଷ, ସମୁଦ୍ର, ବିଲ୍ଡିଂ, ଏପର୍ଯ୍ୟନ୍ତ ପୃଥିବୀ ମଧ୍ୟ ଅନ୍ତରୀକ୍ଷରେ ହରାଇଯାଇପାରେ। ଆସନ୍ତୁ ଜାଣିବା ଏହି ବିଷୟରେ। ଗ୍ରାଭିଟି ହେଉଛି ସେହି ଶକ୍ତି ଯାହା ଆମକୁ ପୃଥିବୀରେ ଧରି ରଖିଛି। ଯଦି ଏହା ନଥାଏ ତେବେ ଆମେ ସମସ୍ତେ ଆକାଶକୁ ଉଡ଼ିଯିବୁ। ପ୍ରଥମ ସେକେଣ୍ଡରେ ସମସ୍ତ ଲୋକ, ଗାଡ଼ି, ପଶୁ ଏବଂ ଗଛ ଆକାଶକୁ ଉଠିବା ଆରମ୍ଭ କରିଦେବ। ସମୁଦ୍ର ପାଣି ମଧ୍ୟ ପୃଥିବୀ ଛିଣ୍ଡି ଯାଇ ଅନ୍ତରୀକ୍ଷକୁ ଯିବାକୁ ଆରମ୍ଭ କରିବ। କିନ୍ତୁ ସବୁଠାରୁ ଭୟଙ୍କର କଥା ଏବେ ଆସୁଛି। ପୃଥିବୀର ଆଟମସ୍ଫିୟର ମଧ୍ୟ ଗ୍ରାଭିଟି ଦ୍ୱାରା ଧରି ରଖାଯାଇଛି। ଗ୍ରାଭିଟି ହଟିଲେ ବାୟୁମଣ୍ଡଳ ଧୀରେ ଧୀରେ ସ୍ପେସ୍କୁ ପଳାଇଯିବ। ତାପରେ ମଣିଷ ଶ୍ୱାସ ନେଇ ପାରିବେ ନାହିଁ। ସମଗ୍ର ଅକ୍ସିଜେନ୍ ହୀନ ହେବ। ଏରୋପ୍ଲେନ୍ ଏବଂ ସ୍ୟାଟେଲାଇଟ୍ କଣ୍ଟ୍ରୋଲ ହରାଇଦେବ। କିଛି ପୃଥିବୀକୁ ଧକ୍କା ମାରିବ ଏବଂ କିଛି ଅନ୍ତରୀକ୍ଷରେ ହରାଇଯିବ। ବିଲ୍ଡିଂ ଏବଂ ବ୍ରିଜ୍ ମଧ୍ୟ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିବ, କାରଣ ସେଗୁଡ଼ିକ ଗ୍ରାଭିଟି ପାଇଁ ଡିଜାଇନ୍ କରାଯାଇଛି। କିନ୍ତୁ ଅସଲ ବିନାଶ ଏବେ ଆରମ୍ଭ ହେବ। ପୃଥିବୀ ନିଜ ଅର୍ବିଟ୍ ଛାଡ଼ିଦେବ ଏବଂ ଅନ୍ତରୀକ୍ଷରେ ଭ୍ରମଣ କରିବା ଆରମ୍ଭ କରିଦେବ। ତାପରେ ପୃଥିବୀର ଦିନ-ରାତି ସିଷ୍ଟମ ମଧ୍ୟ ଶେଷ ହୋଇଯିବ। ଟେମ୍ପରେଚର ଭୟଙ୍କର ଭାବରେ ବଦଳିଯିବ। କେତେକ ଅଞ୍ଚଳରେ ଅତ୍ୟଧିକ ଗରମ ଏବଂ କେତେକ ଅତ୍ୟଧିକ ଥଣ୍ଡା ହୋଇଯିବ। ସାଇଣ୍ଟିଷ୍ଟ କୁହନ୍ତି, ଗ୍ରାଭିଟି ଛଡ଼ା ୟୁନିଭର୍ସର ବାଲାନ୍ସ ମଧ୍ୟ ରହିବ ନାହିଁ। ଆମେ ପ୍ରତିଦିନ ଗ୍ରାଭିଟିକୁ ଫିଲ୍ କରିଥାଉ, କିନ୍ତୁ ତା'ର ଅସଲ ଶକ୍ତିକୁ କେବେ ବୁଝିପାରୁନାହିଁ। ତେଣୁ ବନ୍ଧୁମାନେ, ଗ୍ରାଭିଟି କେବଳ ଗୋଟିଏ ଫୋର୍ସ ନୁହେଁ, ଏହା ପୃଥିବୀର ପ୍ରତ୍ୟେକ ଜୀବନର ଆଧାର। ଏହିପରି ଆଉ ଆମେଜିଂ ଏବଂ ମିଷ୍ଟେରିୟସ୍ ଫ୍ୟାକ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।